जय जगन्नाथ ସମସ୍ତଙ୍କୁ। ଆଜି ମୁଁ ବହୁତ ଖୁସି କାହିଁକି ନା ମୋ ଝିଅ ଆଜି ଛୋଟିଆ ମାର୍କେଟିଂଟେ କରିକି ଆସିଛି। ପିଲାମାନେ ଯେତେ ବଡ଼ ହେଲେ ବି ମା ମନରେ ସବୁବେଳେ ଚିନ୍ତା ସେ ସବୁ କାମ ଠିକ୍ସେ କରିପାରିବ ତ। ସେ ଆଜି ପ୍ରଥମ ଥର ପାଇଁ କିଛି ଜିନିଷ କିଣିକି ଆଣିଛି। ମୁଁ ଭାବିନଥିଲି ସେ କିଣିକି ଆଣିବ ବୋଲି, କାହିଁକି ନା ତା ବାବା ସବୁବେଳେ ସବୁ ଜିନିଷ କିଣିକି ଦେଇଯାଆନ୍ତି। କିନ୍ତୁ ଆଜି ଫାଷ୍ଟ ଟାଇମ୍ ତାକୁ ମୁଁ କିଛି ଜିନିଷ କିଣିବାକୁ କହିଥିଲି ଆଉ ସିଏ ଏଠି 100 ଟଙ୍କା ଜିନିଷର ହିସାବ ଦେଉଛି ମୋତେ। ସିଏ କ'ଣ ଆଣିଛି ଆଉ କ'ଣ ସିଏ ଖାଇଛି। ସିଏ ମୋତେ କହିଲା, ମାମା ଏ ନଡ଼ିଆଟା ନା 35 ଟଙ୍କାର ଜମା ଛାଡ଼ିଲାନି। ଆଉ ମୁଁ ତା କଥା ଶୁଣିକି ଟିକେ ହସୁଥାଏ ମନେ ମନେ। ଆଉ ତାକୁ ଏପଟେ ମୁଁ ଟିକେ ଧରିକି ତା କଥା ଶୁଣିକି ତାକୁ ଟିକେ ଗେଲ କରିଦେଲି। ତାର ଏଇ ଛୋଟିଆ ମାର୍କେଟିଂଟା କେମିତି ଲାଗୁଛି ନିହାତି ମୋତେ କହିବେ। ରହିଲି। ଜୟ ଜଗନ୍ନାଥ।